ବର୍ଷର ଶେଷ ସୂର୍ଯ୍ୟଗ୍ରହଣ ଏହି ରାଶି ଉପରେ ରହିଛି ଅତ୍ୟନ୍ତ ଅଶୁଭ ଯୋଗ। ତେବେ ଆସନ୍ତୁ ଜାଣିବା ସେହି ରାଶି ଗୁଡ଼ିକ ବିଷୟରେ। ନମସ୍କାର ବନ୍ଧୁଗଣ, ମୁଁ ସ୍ୱାଗତ କରୁଛି ଓଡ଼ିଆ ଜୀବନ ଆଉ ଏକ ନୂଆ ଭିଡ଼ିଓକୁ। ତେବେ ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନକୁ ଦବାଇ ଦିଅନ୍ତୁ। ଚଳିତ ବର୍ଷ ଶେଷ ସୂର୍ଯ୍ୟଗ୍ରହଣ 26 ଡିସେମ୍ବର ପଡ଼ୁଛି। ଗୁରୁତ୍ୱପୂର୍ଣ୍ଣ କଥା ଏହା ଯେ ଏହି ସୂର୍ଯ୍ୟଗ୍ରହଣରେ ସୂର୍ଯ୍ୟ ଚନ୍ଦ୍ରମାଙ୍କ ସହିତ ଜ୍ଞାନ, ପ୍ରଗତି ଏବଂ ସନ୍ତାନକାରକ ଗ୍ରହ ଗୁରୁ ବୃହସ୍ପତି ଏହି ତିନୋଟି ଗ୍ରହ ଗୋଟିଏ ରେଖାରେ ହିଁ ରହିବେ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ବର୍ଷର ଅନ୍ତିମ ସୂର୍ଯ୍ୟଗ୍ରହଣର ପ୍ରଭାବ ସମସ୍ତ ରାଶି ଉପରେ ଶୁଭ ଏବଂ ଅଶୁଭ ପ୍ରଭାବ ପକାଇବ। ଏହି ରାଶିର ବ୍ୟକ୍ତିଙ୍କ ପାଇଁ ଅତ୍ୟନ୍ତ ଶୁଭ ଏବଂ ସୂର୍ଯ୍ୟଗ୍ରହଣର ପ୍ରଭାବ ସୂର୍ଯ୍ୟଗ୍ରହଣର ପ୍ରଭାବରୁ ରାଶିଚକ୍ର ଏହି ତିନୋଟି ରାଶି ଉପରେ ଅତ୍ୟନ୍ତ ଶୁଭଫଳ ପ୍ରାପ୍ତ ଯୋଗ ରହିଛି। ଏହି ରାଶିଗୁଡ଼ିକ ହେଉଛି କର୍କଟ, ଧନୁ ଏବଂ କୁମ୍ଭ। ଏହି ରାଶିର ବ୍ୟକ୍ତିଙ୍କ ପାଇଁ ସୂର୍ଯ୍ୟଗ୍ରହଣ ଲାଭକାରୀ ପ୍ରମାଣିତ ହେବ। ସେହିପରି ଆଉ ବାକି ରାଶି ପାଇଁ ଏହି ଗ୍ରହଣ ବହୁତ ଭଲ ଲାଭକାରୀ ହେବ ନାହିଁ। ଏଥିମଧ୍ୟରୁ ଏହି 4 ରାଶିକୁ ସୂର୍ଯ୍ୟଗ୍ରହଣର ପ୍ରଭାବ ସର୍ବାଧିକ ଦେଖାଯାଇପାରେ। ଆସନ୍ତୁ ଜାଣିବା ତାହା କେଉଁ ରାଶି। ମେଷ। ବର୍ଷର ଶେଷ ସୂର୍ଯ୍ୟଗ୍ରହଣ ମେଷ ରାଶି ଉପରେ ଅଶୁଭ ପ୍ରଭାବକାରୀ ହୋଇପାରେ। ଏହି ରାଶିର ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ହୋଇପାରେ। ମେଷ ରାଶିର ବ୍ୟକ୍ତିଗତ ଜୀବନକୁ ନେଇ ମାନସିକ ଚିନ୍ତାରେ ରହିପାରନ୍ତି। ଏମାନଙ୍କୁ ଡିସେମ୍ବର ଅନ୍ତିମ ଦିନରେ କିଛି ବଡ଼ ଚ୍ୟାଲେଞ୍ଜକୁ ସାମ୍ନା କରିବାକୁ ପଡ଼ିବ। ଏମିତି ପରିସ୍ଥିତିରେ ଶୀଘ୍ର ଶୀଘ୍ର କୌଣସି ନିର୍ଣ୍ଣୟ ନିଅନ୍ତୁ ନାହିଁ। ମିଥୁନ। ମିଥୁନ ରାଶିର ବ୍ୟକ୍ତିଙ୍କ ଜାତକରେ ଏହି ସୂର୍ଯ୍ୟଗ୍ରହଣର ପ୍ରଭାବ ନକାରାତ୍ମକ ଭାବରେ ପଡ଼ିପାରେ। ଏଥିପାଇଁ ଏହି ରାଶିର ବ୍ୟକ୍ତିଙ୍କ ଜୀବନରେ ପ୍ରତ୍ୟାଶିତ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ଏମାନଙ୍କୁ ସମସ୍ୟାକୁ ସାମ୍ନା କରିବା ପାଇଁ ପୂର୍ବରୁ ପ୍ରସ୍ତୁତ ହେବା ଉଚିତ। ପରିସ୍ଥିତିରେ ବିପରୀତ ଅବଶ୍ୟ ରହିଛି, କିନ୍ତୁ ପରେ ଅନୁକୂଳ ପରିଣାମ ମିଳିବାର ଆଶା ରହିଛି। ଏହି ପରିସ୍ଥିତିରେ ଆପଣ ରିସ୍କ ନେବା ପାଇଁ ଆଦୌ ବି ଡରିବା ଉଚିତ ନୁହେଁ, ପଛଘୁଞ୍ଚା ଦିଅନ୍ତୁ ନାହିଁ। ତୁଳା। ସୂର୍ଯ୍ୟଗ୍ରହଣଙ୍କ ପ୍ରଭାବରେ ତୁଳା ରାଶି ବ୍ୟକ୍ତିଙ୍କ ଜାତକରେ ବିପରୀତ ପରିସ୍ଥିତି ଆସିବ। ନିଜ ନିଜ ମଧ୍ୟରେ ଭୁଲ ବୁଝାମଣା ଖରାପ ପରିସ୍ଥିତି ସୃଷ୍ଟି କରିପାରେ। ଏଭଳି ପରିସ୍ଥିତିରେ ଯେଉଁ ନିର୍ଣ୍ଣୟ ନେଉଛନ୍ତି ତାହାକୁ ବହୁତ ବୁଝି ବିଚାରି ନେବା ଜରୁରୀ। ଏହି ସମୟରେ ଆପଣ ଆପଣଙ୍କ ସ୍ୱାସ୍ଥ୍ୟର ଯତ୍ନ ରଖନ୍ତୁ ଏବଂ କୌଣସି ପ୍ରକାର ଅବହେଳା କରନ୍ତୁ ନାହିଁ, ନଚେତ୍ ସମସ୍ୟା ଲମ୍ବା ସମୟ ଧରି ରହିପାରେ। ଯଦି ମନରେ କୌଣସି ପ୍ରକାରର ଭ୍ରମ ରହିଛି ତେବେ ତାହାକୁ ତୁରନ୍ତ ବାହାର କରନ୍ତୁ। ମନରେ ନକାରାତ୍ମକ ଭାବନାକୁ ଦୂର କରିବା ପାଇଁ ଯୋଗ କରନ୍ତୁ। ବିଛା। ଏହି ରାଶିର ବ୍ୟକ୍ତିଙ୍କୁ ମଧ୍ୟ ସୂର୍ଯ୍ୟଗ୍ରହଣର ନକାରାତ୍ମକ ପ୍ରଭାବର ସାମ୍ନା କରିବାକୁ ହେବ। ଏହି ସମୟରେ ଆପଣଙ୍କ ସ୍ୱାସ୍ଥ୍ୟ ସ୍ଥିର ରହିବ, କିନ୍ତୁ ଆପଣଙ୍କ ପ୍ରିୟଜନଙ୍କ ସ୍ୱାସ୍ଥ୍ୟ ଖରାପ ହୋଇପାରେ। ତାଙ୍କ ସ୍ୱାସ୍ଥ୍ୟ ଖରାପକୁ ଦେଖି ଆପଣ ସାମାନ୍ୟ ଚିନ୍ତାରେ ରହିବେ। ଆପଣଙ୍କ ଲାଇଫଷ୍ଟାଇଲରେ ପରିବର୍ତ୍ତନ ଆସିପାରେ, ଯାହା ଭଲ ସଙ୍କେତ ନୁହେଁ ଆପଣଙ୍କ ପାଇଁ। ଏହି ସମୟରେ ଖାଦ୍ୟପେୟରେ ଅଧିକ ଧ୍ୟାନ ରଖନ୍ତୁ, ବାହାର ଖାଦ୍ୟ ଖାଆନ୍ତୁ ନାହିଁ। ତେବେ ଏହା ଥିଲା ସେହି 4ଟି ରାଶି ଯାହା ଉପରେ ସୂର୍ଯ୍ୟଗ୍ରହଣର ଅଶୁଭ ପ୍ରଭାବ ପଡ଼ିବ।